ସରକାର ବିଗତ ବର୍ଷର ଗାଇଡ଼ଲାଇନ୍ସ କରିଛନ୍ତି, ସେଇ ଗାଇଡ଼ଲାଇନ୍ସ ଅନୁସାରେ ସମସ୍ତେ ମାନିବାକୁ ବାଧ୍ୟ, ଆଉ ସେଇ ଅନୁସାରେ ଚାଲିବ। କ'ଣ ଗାଇଡ଼ଲାଇନ୍ଟା ଯେମିତି ସାର୍ କ'ଣ ସିଷ୍ଟମଟା କୁହନ୍ତୁ ଟିକେ ଭଲ। ସେଇଟା ଲାଇସେନ୍ସି ମାନେ ତାଙ୍କର ଆଇ କାର୍ଡ଼ ଦେବେ ଲୋକମାନଙ୍କୁ, ତାଙ୍କ ନିଜ ଅଥରାଇଜ୍ ଏଜେଣ୍ଟମାନଙ୍କୁ, ସେମାନେ ତାହା ଧରିକି ଯେଉଁଠୁ ଅର୍ଡ଼ର ପାଇବେ ହ୍ୱାଟ୍ସଅପ୍ ଫୋନ୍ ନମ୍ବର କିମ୍ବା ଇମେଲ୍ ଆଇ ଡ଼ି ଯେଉଁଥିରେ ବି କିମ୍ବା ଓଏସ୍ବିସି ଥ୍ରୋରୁ ଯଦି ପାଇବେ ସେ ଅନୁସାରେ ସେମାନେ ନେଇକି ଡେଲିଭରି ଦେବେ। କରୋନାର ଇଏ ତାଣ୍ଡବ ନୃତ୍ୟ ଚାଲିଥିଲା ବେଳେ ସରକାର ଏପରି ନିର୍ଦ୍ଦେଶ ଦେବା ଦୁର୍ଭାଗ୍ୟପୂର୍ଣ୍ଣ, ଏବଂ ଭଗବାନଙ୍କୁ ଜଣା ସରକାର କାହିଁକି ଏପରି ନିର୍ଦ୍ଦେଶ ଦେଲେ। ଯେଉଁଠି ବିଶେଷଜ୍ଞମାନେ ଡକ୍ଟରମାନେ କହୁଛନ୍ତି ଯେ ନିଶାପାନ କଲେ ଲଙ୍ଗସ୍ ଫୁସ୍ଫୁସ୍ ଯେଉଁଗୁଡ଼ାକ ବି କରୋନା ରୋଗୀମାନେ ବେଶୀ ଆକ୍ରାନ୍ତ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ସରକାର କାହିଁକି ଏ ଜିନିଷ ଦେଲେ ସେଇଟା ଭଗବାନଙ୍କୁ ଜଣା। ଯାହା ହଉ, ସ୍ଵିଗି ଆଉ ଜୋମାଟୋ ଯେଉଁ ଦୁଇ ପ୍ରକାର ଆପ୍ ଅଛି, ମୁଁ ସ୍ଵିଗିରେ କାମ କରୁଛି। ସ୍ଵିଗିକୁ ପ୍ରଥମତଃ ସ୍ଵିଗିକୁ ବହୁତ ଧନ୍ୟବାଦ ଜଣାଉଛି ଯେ କି ଯେଉଁ ଅନଲାଇନ୍ରେ ସେମାନେ ଯେଉଁମାନେ ଅର୍ଡ଼ର କରୁଛନ୍ତି କଷ୍ଟମର୍ମାନେ, ଆମକୁ ବହୁତ ସଫ୍ଟଲି ଆସୁଛି ଆମର ଆପ୍ ମାଧ୍ୟମରେ, ତ ଆମେ ବହୁତ ଭଲ ଭାବରେ ସେହି ହିସାବରେ ନେଇକି ତାଙ୍କ କଷ୍ଟମର୍ଙ୍କ ଯେଉଁ ରେଷ୍ଟୁରାଣ୍ଟରେ ତାଙ୍କର ଅର୍ଡ଼ର ଅଛି ସେଇ ରେଷ୍ଟୁରାଣ୍ଟରୁ ଆମେ ନେଇକି ତାଙ୍କ ଲୋକେସନ୍ରେ ତାଙ୍କ ଘର ପାଖରେ ନେଇକି ଆମେ ଇଜିଲି ଡେଲିଭର କରୁଛୁ। ନା ମଦ ପାଇଁ ସାର୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସକାଳୁ ତ ମୋ ପାଇଁ ମଦ ପାଇଁ ଆସିନି। ଯାହା ହଉ, ମୁଁ ସକାଳୁ ବ୍ରେକଫାଷ୍ଟ ଆଉ ଲଞ୍ଚଟା ମୁଁ ଡେଲିଭର ବହୁତ ଇଜିଲି କରିଦେଇଛି ସାର୍।